हेलो फ्रेंड्स वेलकम बैक टू आवर न्यू ब्लॉग यूके ब्लॉग्स फ्रेंड्स सब केमती अच्छा आशा करूँ समस्ते भल थे। तो देखो आज आम आसिकी माधवपुर घाटी में पहुँचीचु बर्तमान आम नयागढ़ जाऊँ। यहाँ हूँ फ्रेंड्स माधवपुर घाटी देखूँ कि देखो सीन टा देखो केम लगुच देखो फ्रेंड्स घाटी माने भयंकर घाटी केयरफुली जावाक पड़े एपटे देखते टर्निंग ओ भाई की टर्निंग सीरियस। तो देखो फ्रेंड्स आपड़ भी जिते माधवपुर घाटी देके आसवे केयरफुल राइड करा पड़ो कहीं बहुत माने जो टर्निंग गुड़ाक अच्छी माने माने एत कर्व अच्छी तार माने डेंजर लगुच फ्रेंड देखा आउ यार तार लेफ्ट साइड देखो व्यूटा कि बहुत सुंदर माने एत सुंदर लगुच व्यूटा वाह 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 माने माने गजब गजब गोटे ब्यूटी माने नेचर जो ब्यूटीटा ये आसवे एंजॉय भी करें देखो बढ़िया लगुच ना ना कौन कौच भाई तो फ्रेंड्स देखो यहाँ हूँ माधवपुर घाटी आम गड़ुचु धीरे धीरे आईटा हूँ तार एक्चुअली व्यू माधवपुर घाटी जो ऊपर व्यूटा देखा पाते देखो से गाँटा देखा के सुंदर लगुच ना फ्रेंड्स देखो वाह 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 तापरे माधवपुर घाटी जो माने गड़े उठे से समय गोटे बढ़िया जगह रेस्ट माने गोटे रेस्ट करने गोटे बढ़िया जगह अच्छी आम से जावा बर्तमान देखा। ओ माय गॉड की जगह माने तो फ्रेंड्स देखो खतरनाक तो देखि बात फ्रेंड्स केमदी टाउन रे अछि ग्रेट देखि बात एटा तो खतरनाक टाउन दा सो फ्रेंड्स आपण माने देखंतु जत्ते बेला भी कंधमाल आसीबे कंधमाल जत्ते एंट्री मारिबे आपन जो बाटर आसले घाटी पड़ो
ଆଉ ତା ସେ ମଧ୍ୟରୁ ଏଇ ଘାଟିଟା ମଧ୍ୟ ଗୋଟେ ମାଧପୁର ଘାଟି, ତାକୁ ମାଧପୁର ଘାଟି ବୋଲି କୁହନ୍ତି। ଆଉ ରାତିରେ ଫ୍ରେଣ୍ଡସ୍ ବହୁତ ଆକ୍ସିଡେଣ୍ଟ ଗୁଡ଼ାକ ହୁଏ, ତ ସେଥିପାଇଁ କେୟାରଫୁଲି ଆସିବାକୁ ପଡ଼େ। ଆଉ ଦେଖୁଛନ୍ତି ତ କେମିତି ସବୁ ଟର୍ଣ୍ଣିଂ, ଆଉ କେତେ ସବୁ ମାନେ ସବୁ ଘାଟିଟା କେମିତି ଅଛି। ଆମେ ପୁରା ମାନେ ଅଧା ଅଧି କ୍ରସ୍ କରି ଆସିଲୁଣି। ଆଉ ଦେଖନ୍ତୁ କେମିତି ହେଉଛି ଘାଟି, ମାନେ ଇଜିଲି ଆମେ ପାର ହେଇଯାଉଛନ୍ତି ସେଇଟା ଭାବୁଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମେନ୍ ଟର୍ଣ୍ଣିଂଟା। ଏଇଠି ମାନେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ସବୁ ଏଇଠି ହୁଏ, ମାନେ ଆକ୍ସିଡେଣ୍ଟ ଗୁଡ଼ାକ ବହୁତ ହୁଏ। ଦେଖନ୍ତୁ ସେ ସାମ୍ନାରେ ଯେଉଁ ମାନେ ଯେଉଁ ଆମର ଏ ଯେଉଁ ମାନେ ୱାଲ୍ଟା ଭାଙ୍ଗିକି ପଡ଼ିଯାଇଛି। ଏଇଟା ଟ୍ରକ୍ଟା ପଡ଼ିଯାଇଥିଲା ଫ୍ରେଣ୍ଡ, ଦେଖନ୍ତୁ ଏଇଟା ଏ ଜାଗାରେ ଟ୍ରକ୍ ପଡ଼ିଥିଲା। ଏଇଠି ବହୁତ ଡର ଲାଗେ, ରାତିରେ ଆସିଲା ବେଳେ ବହୁତ ଡର ଲାଗେ। ଦେଖନ୍ତୁ ଓ ମାଇ ଗଡ୍, ବରାଡା ଦେବୀ ବସ୍। କିନ୍ତୁ କଳିଙ୍ଗା ଘାଟିଟା ଫ୍ରେଣ୍ଡସ୍ ବହୁତ ବଡ଼, ଆଉ ତାର ଡିଷ୍ଟାନ୍ସ ହେଉଛି ଆଇ ଥିଙ୍କ 12 କିଲୋମିଟର। ଆଉ ଏଇଟା ତ ବହୁତ ସର୍ଟ ଘାଟି, କିନ୍ତୁ ଘାଟି ବଡ଼ ଅଛି, କିନ୍ତୁ ତାର ଡିଷ୍ଟାନ୍ସଟା ଟିକେ କମ୍ ଅଛି। ମାଧପୁର ଘାଟି, ତ ଘାଟିଟା ସରିବାକୁ ଆସିଲାଣି, ଅଳ୍ପ ବାଟ ନୁହେଁ, ଅଛି ବହୁତ ବାଟ ଅଛି। ଏଇ ଜାଗାରେ ଫ୍ରେଣ୍ଡସ୍ ବହୁତ ଅନ୍ଧାରୁଆ ଲାଗେ, ମାନେ ରାତିରେ ବହୁତ ଡର ଲାଗେ। ଯେବେ ବି ଆସେ ମାନେ ଭାବେ ଘାଟିଟା କେତେବେଳେ ସରିବ। ମତେ ବହୁତ ଡର ଲାଗେ ଭାଇ ରାତିରେ ଆଇବାକୁ ଏଇ ଘାଟିରେ ହେଲା। ରାତିରେ ନାହିଁ କି ବେଶୀ ଡର ଲାଗେ। ଆଉ ଗୋଟେ ଥର ମୋ ସାଙ୍ଗ ଯାଉଥିଲୁ, ସେ ଅଭିଷେକ ଆସୁଥିଲୁ, ସେ କହୁଛି ମାନେ ଚୋର ମାନେ ବୋଲି କହୁଛି। 2 ଜଣ ଲୋକ ଚାଲି ଆସୁଥିଲେ, ମେ ବି ହେଇପାରେ, ମାନେ ହେଇଥିବେ, ମୁଁ ତ ଜାଣିନି ସେଇଟା, କିନ୍ତୁ ଚୋର ମାନଙ୍କ ଉପରେ ଦେଖାଯାଉଥିଲେ। କିନ୍ତୁ ରାସ୍ତା ଟିକେ ଭଲ ନାହିଁ ଫ୍ରେଣ୍ଡସ୍। ମାନେ ଉପରୁ ଦେଖିଲେ ଲାଗୁଛି ମାନେ ଘାଟି ପୁରା ପାଖ, ପୁରା ଛୋଟ, ଦେଖିଲେ ଯେତେବେଳେ ଆମେ ଆସୁଛୁ ମାନେ ବହୁତ ଦୂର ଲାଗୁଛି। ଷ୍ଟାର୍ଟଟା ବନ୍ଦ କରିଦେଇଛି, ଷ୍ଟାର୍ଟ ବନ୍ଦ କରିକି ଗୋଟେଇବା, ତେଲକୁ ବଞ୍ଚେଇବା, ଆମ ଫୁଏଲଟାକୁ ସେଭ୍ କରୁଛୁ ଫ୍ରେଣ୍ଡସ୍। ଦେଖନ୍ତୁ ବିନା ମାନେ ଗାଡ଼ି ଷ୍ଟାର୍ଟ ନାହିଁ, କିନ୍ତୁ ଗାଡ଼ି ଗଡ଼ୁଛି ଆରାମସେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଲାଷ୍ଟ ଟର୍ଣ୍ଣିଂ। ଆଉ ବର୍ତ୍ତମାନ ଆମର ଘାଟି ଶେଷ ହେବାକୁ ଆସିଲାଣି। ତ ଦେଖନ୍ତୁ ଏଇଠି ଗୋଟେ ବଡ଼ ବ୍ରିଜ୍ କାମ ଚାଲିଛି। ଆଉ ଏଇଟା ବହୁତ ମାନେ ରାସ୍ତାଟା ବହୁତ ନେରୋ ଅଛି ନା, ତ ସେଥିପାଇଁ ଆପଣ ଦେଖିକି ଗାଡ଼ି ଯେବେ ବି ଆସିବେ ମାଧପୁର ଘାଟି ଦେଇକି, ତ କେୟାରଫୁଲ୍ ଗାଡ଼ି ଚଲେଇବାକୁ ପଡ଼ିବ, ନହେଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ବି ବହୁତ ଅଛି ନା କ'ଣ କହୁଛୁ ଭାଇ? ଠିକ୍ କହିଲି ତ? ହଁ ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇଟା ଥିଲା ଆମର ଗୋଟିଏ ଛୋଟିଆ ବ୍ଲଗ୍। ଆଉ ଆମେ ତ ଯାଉଛୁ ଆଜି, ବର୍ତ୍ତମାନ ନୟାଗଡ଼ ଯାଉଛୁ। ଆଉ ଏ ଘାଟି ଦେଇକି ଆସିଲୁ, ଭାବିଲୁ ଗୋଟେ ବ୍ଲଗ୍ଟେ କରିବା। ଆଉ ଭିଡ଼ିଓଟା ମଧ୍ୟ ହେଇଗଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଏ ଜାଗାଟା ମାନେ ଆପଣ ଯଦି ଦେଖିବାକୁ କେବେ ଦେଖିନାହାନ୍ତି, ତାହେଲେ ଆମ ଭିଡ଼ିଓ ତ ଦେଖିବେ ନିହାତି। ଆଉ ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଘାଟିଟା ଏଣ୍ଡ ହେଇଗଲା। ଆଉ ଆମେ ଭିଡ଼ିଓଟାକୁ ମଧ୍ୟ ଏଠି ଏଣ୍ଡ କରୁଛୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଥ୍ୟାଙ୍କ ୟୁ।